ଏ ଖରାଦିନିଆ ଭୋଜିରେ ମଟନଟା ଏମିତି ଟେଷ୍ଟ ହେଇଯିବ ବୋଲି ମୁଁ ଟୋଟାଲ ଜାଣିନଥିଲି। ସକାଳ 9ଟା ବେଳକୁ ଜଳଖିଆରେ ଆଜି ଟିକେ କଣ ଖାଇଦେଇକି ଉଠିଲା ବେଳକୁ ମାମୁନି ଆମର ଅଙ୍ଗନବାଡ଼ିରୁ ଆଇଲା ବେଳକୁ ଆମ୍ବ ଯୋଡ଼ାଏ ଧରିକି ଆଣିଥିଲା ଯେ ମାମାକୁ ଦେଇକି କହୁଛି ଜଲ୍ଦି ଜଲ୍ଦି ଆଚାର କରିଦିଅ। ସେ ଛାଡ଼, ମୁଁ ଏପଟେ ବାରିପଟକୁ ଆସିଲା ବେଳକୁ ଏଇ ସାରଙ୍କର ବାରିପଟେ ଯୋଉ ଜାଗାଟା କିଣା ହେଇଥିଲା ଏଇତିକ ସବୁ ବାଉଣ୍ଡ୍ରି ବୁଲିବ ବୋଲି ମପାମପି କରୁଥିଲା ବେଳେ ଆମ ବାରିପଟେ, ସେଇଥିପାଇଁ ସାର୍ ଆଜି ମଟନ ଭୋଜିଟା ଦେଇଥିଲେ। ଆଉ ବାକି ମୋର ଯେହେତୁ ଆଇଁଷ ଖାଇବାର ନାହିଁ, ଦାଦା ଖାଲି ରୋଷେଇ କରୁଥିଲେ ବୋଲି ତାଙ୍କୁ ଟିକେ କଟାକଟି କରିବାରେ ସାହାଯ୍ୟ କରିଦେଇ ତାଙ୍କ ତରକାରୀ ସରିଲା ପରେ ସେମାନେ ତାଙ୍କର ଖାଇବାକୁ ବସି ପଡ଼ିଲେ। ମୁଁ ମୋର ଘରକୁ ପଳେଇ ଆସିଲି ଖାଇବା ପାଇଁ। ଯାହା କୁହ, ଖରାବେଳ ଖାଇବାରେ ଆଜି ଉଷୁନା ଭାତକୁ ବେସନ ତରକାରୀ ଟିକେ ଖାଇଦେଇ ଆମ ପାଖ ଗାଁରେ ଆଜି ଗୋଟେ ନୋ ଏଜ୍ ବାଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା ବୋଲି ଆମ ଗାଁ ପିଲା ସବୁ ପଳେଇଥିଲେ ମ୍ୟାଚ୍ ଖେଳିବା ପାଇଁ। ଯେହେତୁ ପ୍ରଥମ ମ୍ୟାଚଟା ଆମର ଥିଲା, ସେଥିପାଇଁ ଗାଁ ଛୁଆ ସବୁ ପଳେଇଲେ ଖେଳିବା ପାଇଁ। ବାକି ଏ ଖରାରେ ଖେଳିକି ଗାଁ ପିଲା ଯେମିତି ଯାହା କରିକି ଲିଗ୍ ମ୍ୟାଚଟା ଜିତିଗଲା ପରେ ସନ୍ଧ୍ୟା ଠିକ 6:30 7ଟା ଭିତରେ ଯୋଉ କାଳବୈଶାଖୀ ଆସିଲା ନା, ପବନ ମାନେ ଅଲଗା ପ୍ରକାରର। ବାକି ଏପଟେ ବର୍ଷା ଟିପି ଟିପି ପକେଇବାକୁ ମାମୁନର ଘିମିରି ମରି ବୋଲି ଦେଖୁନ କିନ୍ତୁ ବର୍ଷାରେ ନାଚୁଛି। ସେ ଛାଡ଼, ଏପଟେ ବର୍ଷା ପାଖକୁ ମାମା ଏପଟେ ଯୋଉ ଆଜି ଗରମା ଗରମ ଝାଲମଟର ବନେଇଥିଲା, ଏପଟେ ମାମୁନୁ ତାର ଖାଉଥିଲା ବେଳେ ମୁଁ ଆଉ ଡେରି ନକରି ବସି ପଡିଲି ଝାଲମଟର ଖାଇବା ପାଇଁ। ଯାହା କୁହ, ଦୋକାନ ଟେଷ୍ଟ ଠାରୁ ଘରେ ଯୋଉ ଆଜି ଝାଲମଟରଟା ବନିଆ ହେଇଥିଲା, ଖାଇକି ପୁରା ମଜା ଆସିଗଲା। ଆଉ।